ପ୍ରଥମେ ତ କହିବି ଯେ ମାୟା ଦର୍ପଣ ଗୋଟେ ନିଚ୍ଛକ ପାରିବାରିକ କାହାଣୀ ଆଣ୍ଡ ଗୋଟେ ସଚୋଟ ମାଆର ଟିପିକାଲ କିଛି ଜିନିଷକୁ ନେଇ ଗୋଟେ ମାଆର ସ୍ନେହ ଏଠି ହେଇକି ବି ପିଲାଟା କେମିତି ପଥଭ୍ରଷ୍ଟ ହେଇଯାଉଛି ମାଆର ସ୍ନେହକୁ ବୁଝିପାରୁନି ଆର୍ ମାଆର ଡୋନେଟ୍ ବିଷୟରେ କେମିତି ମାଆ ଗୋଟେ ଏତେ ସ୍ନେହରେ ଯେ ସେ ପିଲାକୁ ତାର ଗୋଟେ ଅଙ୍ଗ ବି ଦାନ କରିଦେଉଛି ସେଇଥିପାଇଁ କି ସିଏ ବହୁତ କଟକଣା ଗାଁରେ ଶୁଣୁଛି ଯେଉଁ କଷ୍ଟ ହେଉଛି ସେ କଷ୍ଟ ଭିତରେ ସେ କେମିତି ପୁଅଟାକୁ ପାଳିଛି ସବୁ କରିଛି କିନ୍ତୁ ଲାଷ୍ଟକୁ ପୁଅ ବୁଝୁନି ତ ମାଆର ସ୍ନେହଟା କେତେ ବାଟ ଯାଇପାରେ ବୋଲି ଏଇ ଫିଲ୍ମର ହେଉଛି କାହାଣୀ ଆଣ୍ଡ ତା ସାଙ୍ଗରେ ବହୁତ କିଛି ଜିନିଷ ରଖାଯାଇଛି ମାନେ କାହାଣୀକୁ ପୁରା ଯେମିତି ଖଞ୍ଜିକି ଟପକଲ ଛୋଟ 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 ଜିନିଷକୁ ନେଇକି ତା ଭିତରେ ଯେମିତି ଗୋଟେ କହନ୍ତିନି ଗୋଟେ ଗାଣିତିକ ଯେଉଁ ଗୋଟେ ପ୍ଲସ୍ ମାଇନସ୍ ଇକ୍ୱାଲ୍ କାହାଣୀକୁ ପୁରା ବନେଇଛନ୍ତି ତ ସେଇଟା ଭାଷାରେ କହିହେବନି ଦେଖିଲେ ବେଶୀ ଭଲ କି ବୁଝିହେବ ମାୟା ଦର୍ପଣ ସେମିତି ଗୋଟେ ରିଫ୍ଲେକ୍ଟ କାହାଣୀ ଏଇଟା ହେଇଛି ମାୟା ଆଉ ଦର୍ପଣ ମାୟା ମାନେ ଅଲଗା ଅଛି ଦର୍ପଣ ମାନେ ଅଲଗା ଅଛି ତାର ବି ବହୁତ ପ୍ରକାରର ମାନେ ବୁଝିହେବ ଶବ୍ଦ ଯେଉଁ କହନ୍ତି ସେଇଟା ବୁଝେଇ ହେବନି ସେଥିପାଇଁ ବହୁତ ସୁନ୍ଦର ହେଇଛି ଫିଲ୍ମ ଆମେ କିଛି କଳାକାରଙ୍କୁ ନେଇକି ଗୋଟେ ଆରମ୍ଭ ଗୋଟେ ସିନେମା ନୂଆ ଟାଇପ୍ର ହଟ୍କେ କରିଛୁ ସିନେମା ଆଉ ବହୁତ ଭଲ ଲାଗିଛି ବୋଲି ଆମେ ଓଡ଼ିଆ ପରେ ବି ତାକୁ ହିନ୍ଦୀରେ ସମସ୍ତଙ୍କ ସମ୍ମୁଖକୁ ପହଞ୍ଚେଇବୁ ବୋଲି ଚେଷ୍ଟା କରିଛୁ ଏଇଟା ବହୁତ ଜଲ୍ଦି ଜୁଲାଇ ମାସ କମିଂ ସୁନ୍ରେ ସବୁ ରେଡ଼ି ହେଇଗଲାଣି ତ ରିଲିଜ୍ କରିବ ଆଗକୁ ବହୁତ ଶୀଘ୍ର ତ ସେଇଟା ସମସ୍ତ ଦର୍ଶକଙ୍କ ସମ୍ମୁଖକୁ ଆଣିବୁ ମାୟା ଦର୍ପଣ ହିନ୍ଦୀରେ ରିଲିଜ୍ ହେବ ଆଗ ସମସ୍ତଙ୍କୁ ଦେଖେଇଲା ପରେ ଆମ ଓଡ଼ିଆ ଦର୍ଶକଙ୍କୁ ବି ଚେଷ୍ଟା କରିବୁ ଯେ ନେକ୍ସଟ ଆମେ ଓଡ଼ିଆରେ ବି ରିଲିଜ୍ କରିବୁ ଦୁଇ ଭାଷାରେ ଯେଉଁ କହନ୍ତିନି ଓଡ଼ିଆ ଓ ହିନ୍ଦୀ ଦୁଇଟାକୁ ରିଲିଜ୍ କରିବୁ ଦର୍ଶକମାନଙ୍କୁ ଦେଖେଇବା ପାଇଁ ଏହା ହେଉଛି ମାୟା ଦର୍ପଣ ଆଭିମୁଖ୍ୟ ଇଏ ଗୋଟେ ହଟ୍କେ ଅଲଗା ଟାଇପ୍ର ସିନେମା ସେ ଯେଉଁ ହିରୋ ହିରୋଇନ୍ ସେମିତି ନେଇକି ଏ ସିନେମା ନୁହଁ ଏଇଟା ଟିପିକାଲ ଗୋଟେ ପରିବାରର କାହାଣୀ ଯେମିତି ଗୋଟେ ସବୁ ବାପା ମାଆ କି ଘରେ ଲୋକ ବସିକି ଏକାଠି ବସିକି ଗୋଟେ ରିଏଲ୍ ଜିନିଷଟା ଆମ ନର୍ମାଲ ଲାଇଫ୍ରେ ଯାହା ହେଉଛି ମାନେ ଗୋଟେ ପରିବାରରେ କେମିତି ମାଆ ପୁଅ ବାପା ମାଆ କେମିତି ଚଳୁଛନ୍ତି କେମିତି କଷ୍ଟ ହେଉଛି କେମିତି ସେ ପାଠ ପଢ଼ୁଛି କେମିତି ଆଇଦର ହଜବେଣ୍ଡ ମରିଯାଉଛନ୍ତି ମାଆଟା କେତେ କଷ୍ଟ କରିକି ପୁଅକୁ ପାଠ ପଢ଼ୁଛି ପୁରା ରିଏଲିଟିକ୍ ମାନେ ଏଇଟା ଫିଲ୍ମ ନୁହଁ ଏଇଟା ଗୋଟେ କାହାଣୀ ମାନେ ଆମ ଘରେ ଚିରାଚରିତ ଯେମିତି ହେଉଛି ମିଡ଼ିଲ କ୍ଲାସ୍ ଫ୍ୟାମିଲି ହଉ ହାୟର ଏଜୁକେସନ୍ ଫ୍ୟାମିଲି ହଉ କି ବହୁତ ଏଇଟା ରିଏଲ ଗୋଟେ ପରିବାରର କାହାଣୀ ଆଧିରେ କିଛି ଖଞ୍ଜା ହେଇନି ଏଇଟା ମନୋରଞ୍ଜନ ପାଇଁକି ତ ବହୁତ ସିନେମା ହେଉଛି ଏଇଟା ଗୋଟେ ଦିଲକୁ ଟଚ୍ କଲା ଭଳିଆ ସିନେମା ହେଇଛି ଆଉ ମଣିଷ ଦେଖିଲା ପରେ କହିବ ଯେ ଆରେ ହଁ ତ ଏଇଟା ହିଁ ତ ଆମ ପରିବାରରେ ହେଉଛି ଏହା ହେଉଛି କାହାଣୀର ମାନେ ଏ ଫିଲ୍ମ କରିବା ପଛରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ମୂଳ ଲକ୍ଷ୍ୟ ଥିଲା ଆମେ ଏମିତି ଗୋଟେ ସବଜେକ୍ଟକୁ ବାଛିବୁ ଯେଉଁଟାକି କି ଦର୍ଶକ କେବେ ଦେଖିନଥିବ ଓଡ଼ିଆ ଦର୍ଶକ ହୁଏତ ହିନ୍ଦୀରେ ଦେଖିଥାଇପାରନ୍ତି ଇଂଲିଶରେ ଦେଖିଥାଇପାରନ୍ତି ତ ସେଇଥିରୁ ଗୋଟେ ପଏଣ୍ଟଟେ ବାହାରିଲା ଯେ ଡୋନେସନ୍ ଅଫ୍ ବଡି ଅର୍ଗାନ୍ ଆଚ୍ଛା ଡୋନେସନ୍ ଅଫ୍ ବଡି ଅର୍ଗାନ୍ ଇଏ ଗୋଟେ ଲାଇନ୍ରେ ହେଇଗଲା ତାକୁ କାହାଣୀ ଆକାର କରାଯିବ କାହାଣୀର ଆକାରରେ ପୃଷ୍ଠଭୂମି ରଖିବାକୁ ଚିନ୍ତା କରାଗଲା ଯେ ଓଡ଼ିଆ ଗ୍ରାମୀଣ ଜାଗାଟେ ତାପରେ ପୁଣି ସେମିତି ଗୋଟେ ରିମୋଟ୍ ଜାଗାଟେ ଚୁଜ୍ ହେଲା ବର୍ତ୍ତମାନ କାହାଣୀ ହେଇନି ରିମୋଟ୍ ଜାଗାଟା ଚଏସ୍ ହେଲା ପରେ ପିଲାମାନେ ରହିବେ ମେନ୍ ଫୋକସ୍ ତ ପୁଣି ପିଲା ଖୋଜା ହେଲା ଏପର୍ଯ୍ୟନ୍ତ ଚରିତ୍ର ଗଠନ ହେଇନି ପିଲା ଖୋଜା ହେଲା ପରେ ଘରଟା ଯେତେବେଳେ ରିଫର୍ମେସନ୍ ହେବ ଆଫ୍ଟର 40 ଇୟର୍ସ ତା ପାଇଁ ଅଲଗା ଲାଗିବ ତେଣୁ ଘରଟି ତିଆରି ହେଲା ଏତିକି ଜିନିଷ କରାହେଲା ପରେ କାହାଣୀଟି ଆରମ୍ଭ ହେଲା ଲେଖା ବର୍ତ୍ତମାନ ଏଇ ଘରେ କେଉଁ ଲୋକଟି ରହିବ ନା ସେଇଟା ଲୋଅର୍ ମିଡ଼ିଲ୍ କ୍ଲାସ୍ ହେଇଥିବା ଦରକାର ତ ଲୋଅର୍ ମିଡ଼ିଲ୍ କ୍ଲାସ୍ କ୍ୟାରେକ୍ଟର ହେଲା ତା'ର ପୁଅଟି କେଉଁ କ୍ଲାସ୍ରେ ପଢ଼ୁଥିବ ନା 3 କି 2 ପଢ଼ୁଥିବ ଏମିତି ଧୀରେ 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 ହେଇକି ସେ ଘର ବ୍ୟାକ୍ଗ୍ରାଉଣ୍ଡ ଲୋକେସନ୍ ଆକୁ ନେଇକି କାହାଣୀ ହେଲା କାହାଣୀରେ ଚରିତ୍ର ହେଲେ ଟୋଟାଲ 5 ବାପା ମାଆ ପୁଅ ପୁଅକୁ ପାଠ ପଢ଼ାଉଥିବା ଜଣେ ଟିଚର୍ ଗାଁର ଜଣେ ବୁଦ୍ଧିମନ୍ତ ଲୋକ ଆମର ଯାହାକୁ ଆମେ ଭିଲିଅନ୍ କହୁଛେ ବାକି ଆଉ ସାହି ପଡ଼ିଶା ଦାଦା କକା ଏୟା ସେମାନେ ଏତେ ଭୂମିକା ନାହିଁ ତ କାହାଣୀ କରିବା ପଛରେ ଗୋଟେ ଲକ୍ଷ୍ୟ ରହିଲା ଯେ ଲୋକ ରିଏଲ ଓଡ଼ିଆ ମୁଭିଜ୍ର ଗୋଟେ ଟେଷ୍ଟ ପାଆନ୍ତୁ ପ୍ରଥମ ଏବଂ ଆମେ ଗୋଟେ ପର୍ପଜ୍ ପାଇଁ କରିଛୁ ସେଇଟା ଭଲ ଏବଂ ଏଣ୍ଡ ପର୍ପଜ୍ଟା ବି ଭଲ ଯେ ମୁଁ ଡୋନେଟ୍ କରିଛି ମୋ ପିଲା ପାଠ ପଢ଼ୁ ବଡ଼ ମଣିଷ ହେଉ ସଂସାରରେ ଆଧିପତ୍ୟ ବିସ୍ତାର କରୁ ତା ପର ଫେଜ୍ଟା ହେଉଛି 2022 ବିସ୍ତାର କଲାପରେ
बुढ़ा बापमा को पचारुचंती तो दिस ए क्वेश्चन मार्क पचारुचंती तो यही सब कहानी सरीगला पर जितेबाला एडिट फेडिट हो गला तापर नाटा को डिफाइन करने को चाहिलु जे वाई माया दर्पण मु तो आगर कही माया किए दर्पण किए आम एक्चुअली रियल दर्पण कौन देखुचे कि आम जोटा देखुचे से माया दर्पण हूँ आम भितर जोटा कि देखने आम आमर गोटे इल्यूजनरी ये बडीटा हूँ इल्यूजनरी ओरिजिनल बडीटा हिडेन हो आम ये हिडेन बडीटा देखा कनसाइन्स लेडीर कनसाइन्स जे मु डोनेट करी कड़े बड़ कथा गोटे गाँव रोटे आम कहीपर आम डोनेट करवा फुल बडी आम गोटे लोकलोचन को आसे बट सी से चिंता करता मुझे डोनेट करी एवं तार एंड रिजल्ट आया बोली सी प्रेडिक्ट कर ना ना बट सी यही प्रेडिक्शन अच्छी यही चिंताधार अच्छी जे मुझे जोटा करा मानने संसार पर भल एवं सी फेर विथ माई आईज अरे तू तो अंधुणी सी फेरले तू कौन देखु ना सी देख रियलिटी किंतु ता रियलिटी से देखिपारानी सीए जत फेरुची आउ ए रियलिटीटा ना सी देखुची माया से भंगा घर माँ ना बापा ना कहीं ना तो कहानी यही पैथसटा ही बोधे लोक भल लगे दि वे अफ मेकिंग जेहेतु कमर्सील गिमिक फिल्म नुह वे अफ मेकिंगटा टी सीडेट सीडेट मानने गोटे धारे फिल्म कहानी जो गति बहुत मंथर तेणु ये गोटे प्रयास आपण मान चेष्टा हिंदी लोक भल लगी आम हिंदी रिलीज करें भी टाइटलटा को आप्रिसीएट कले माय दर्पण आम भाव आप्रिसीएट करेंगे न करेंगे का कौन देवे कौनसी थी आम सेनसर में भी प्रोब्लम पाल समस्ते खुशी हेले तो सब खुशी भितर आपण मैंने भी खुशी दिंतु गर्वटा समस्त मोर कौन एक जदि आम विन करेंगे गर्व समस्त थैंक यू मुझे से चरित्र जी कि बाटे पड़ा गोटे जिनसटा को सजाड़ी नहीं जावा जोटा कि लोक भूली जाती सोसाइटी किए गोटे डिस्ट्रेस लोक हाँ पड़ी तो जाए मो क्यारेक्टर उल्टाटा जे मुझे गोटे हेल्पिंग हैंड जदि देवी कालीटा तो मुझे जानी जमी आम गछटे पोतले काली से फल मुझे खाई मुझे जानी सेमती गोटे हेल्पिंग हैंडटे देपर से बड़ी मुझे से रिटायर्ड कर तार रिफ्लेक्शन टा मु देखु जातक विचार वास्तु विचार माटी परीक्षा पाई संपर्क करंतु साधक नागानंदंकु 9439159052।